ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯେଉଁ କାମ ଦ୍ୱାରା ଆପଣ କିଛି ପଇସା ନୁହଁ, ବହୁତ କିଛି ପଇସା ଇନକମ୍ କରିପାରିବେ, ତାହା ମଧ୍ୟ ଏଥିକାଲ ଉପାୟ, କିନ୍ତୁ ଆମେ ସେଇ କାମ କରିବାଟା ଆମକୁ ଖରାପ ଲାଗୁଛି। ମାଇ ଡିୟର୍ ଫ୍ରେଣ୍ଡ, ଗୋଟିଏ କଥା କହିବି, ଆଜିର ଡେଟ୍ରେ ସମସ୍ତେ କିଛି ନା କିଛି ବିକ୍ରି କରୁଛନ୍ତି। ସମସ୍ତେ। ଆପଣ ଯଦି ଘରକୁ ଗୋଟେ ଭଲ ଶାଢ଼ୀଟି ମାର୍କେଟରୁ କିଣିକିରି ଆଣୁଛନ୍ତି, ଆପଣ ଗୋଟେ ଆପଣଙ୍କ ୱାଇଫ୍ଙ୍କ ସାଙ୍ଗ ଯଦି ଆପଣଙ୍କ ଘରକୁ ଆସିଛନ୍ତି, ଆପଣ ତାଙ୍କୁ ସେୟାର କରୁଛନ୍ତି, "ଏଇ ଶାଢ଼ୀଟା ମୁଁ ଅମକେ ଦୋକାନରୁ ଆଣିଥିଲି, ବହୁତ ଭଲ ହେଇଛି, ଆପଣ ଯାଇ ସେଠି ଥରେ ଟ୍ରାଏ କରନ୍ତୁ।" ଏଇଟା କ'ଣ ଆପଣ ବିକ୍ରି କଲେନି କି? ବିକ୍ରି କଲେ ନା? ଇନଡାଇରେକ୍ଟଲି ବିକ୍ରି କଲେ। ଆପଣଙ୍କୁ କ'ଣ ମିଳିଲା? କିଛି ମିଳିଲା କି? କିଛି ମିଳିଲାନି। ବଟ୍ ଆମ ଅଜାଣତରେ ଆମେ ବହୁତ କିଛି ଜିନିଷ ସେଲ୍ କରୁଛୁ, କିନ୍ତୁ ଆମକୁ ସେଲ୍ ପ୍ରଫେସନ୍ ବହୁତ ଘୃଣା ଲାଗୁଛି। ଆମକୁ ଲାଗୁଛି ପ୍ରଫେସନ୍ଟା ବହୁତ ଛୋଟ। ମାଇ ଡିୟର୍ ଫ୍ରେଣ୍ଡ, ଗୋଟେ କଥା କହିବି, ଦୁନିଆରେ ଆପଣ ଯଦି ଲକ୍ଷପତି ହେବାକୁ ଚାହୁଁଛନ୍ତି କି କୋଟିପତି ହେବାକୁ ଚାହୁଁଛନ୍ତି କି ମିଲିୟନରର ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଅଛି, କୋଟି କୋଟି ଟଙ୍କା ଇନକମ୍ କରିବା ପାଇଁ କି ଗୋଟେ ମିଲିୟନର ହେବା ପାଇଁ ଏକମାତ୍ର ମାଧ୍ୟମ ସେ ହେଉଛି ସେଲ୍ସ। ଯଦି ଆପଣଙ୍କ ଜୀବନରେ ସେଲ୍ସ ଭଳି ପ୍ରଫେସନ୍କୁ ଆପଣ ଚୁଜ୍ କରନ୍ତି, ଆପଣଙ୍କୁ ମିଲିୟନର ହେବାକୁ, ଆପଣଙ୍କୁ କୋଟିପତି ହେବାରୁ କି ଆପଣଙ୍କୁ ଲକ୍ଷପତି ହେବାରୁ କେହି ଅଟକି ପାରିବେନି। ଇଭେନ୍ ଉପରବାଲା ବି ଅଟକି ପାରିବେନି, ଆପଣ ହେଇଯିବେ। କାହିଁକି? ସେ ପ୍ରଫେସନ୍ ଗୋଟେ ଏମିତି ପ୍ରଫେସନ୍, ଯେଉଁ ପ୍ରଫେସନ୍ରେ ପ୍ରତ୍ୟେକଟି ସେକେଣ୍ଡରେ ଆପଣଙ୍କୁ ପଇସା ମିଳିବ। ଯଦି ଆପଣଙ୍କ ପ୍ରଫେସନ୍କୁ ଆପଣ ସେଇଭଳି ବନେଇଦେବେ, ଆପଣଙ୍କୁ କେହି ବି ଅଟକେଇ ପାରିବନି। ଆପଣଙ୍କ ପଇସା ଆପଣଙ୍କ ପାଖକୁ ଏତେ ମାତ୍ରାରେ ଆସିବ, ଆପଣ ପଇସାକୁ କେହି ଅଟକେଇ ପାରିବେନି। କିନ୍ତୁ ଫ୍ରେଣ୍ଡସ୍, ବହୁତ ଭାଇ ଓ ଭଉଣୀମାନେ ସେଲ୍ସରେ ଯେଉଁମାନେ କିଛି ଦିନ କାମ କରୁଛନ୍ତି, ସେମାନଙ୍କୁ ଯଦି ପଚାରିବେ, ସେମାନେ ଗୋଟେ କଥା ଆନ୍ସର୍ ଦିଅନ୍ତି, "ଏ ପ୍ରଫେସନ୍ ବେକାର, ଏ ପ୍ରଫେସନ୍ରେ କିଛି କରିହେବନି।" ଆଜିର ସମୟରେ ଆପଣ ଯଦି ଦେଖିବେ, କେହି ବି ଜଣେ ଯଦି କୋଟିପତି ହେଇଥିବ, କେହି ବି ଜଣେ ଗୋଟେ ଲକ୍ଷପତି ହେଇଥିବ, କେହି ବି ଜଣେ ଗୋଟେ ମିଲିୟନର ହେଇଥିବ, ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସେ କ'ଣ ପ୍ରଫେସନ୍ ରିଅଲି, ସେ କେଉଁ ପ୍ରଫେସନ୍ରେ କାମ କରୁଛନ୍ତି, କେଉଁ ପ୍ରଫେସନ୍କୁ ସେ ଅଧିକା ଟାଇମ୍ ଦେଉଛନ୍ତି, ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ସେଲ୍ସ ହିଁ ହେଇଥିବ। ସେଲ୍ସକୁ ଛାଡ଼ିଲେ ଏମିତି କୌଣସି କାମ ନାହିଁ ଦୁନିଆରେ, ଯେଉଁଥିରେ ଆପଣ କୋଟିପତି, ଲକ୍ଷପତି, ମିଲିୟନର ହେଇପାରିବେ। ଆପଣ ଯେକୌଣସି କାମ କରୁଥିବେ, ତାର ଗୋଟେ ଫିକ୍ସ ଇନକମ୍ ଥିବ। ବଟ୍ ସେଲ୍ସ ଗୋଟେ ଏମିତି ଜିନିଷ, ଯେଉଁଥିରେ କି କିଛି ଫିକ୍ସ ଇନକମ୍ ହିଁ ନାହିଁ। ସେଠି କ'ଣ ଅଛି? ଆପଣ ଯେମିତି କାମ କରିବେ, ସେମିତି ଆପଣଙ୍କ ପାଇଁ ପଇସା ମିଳିବ। ଆପଣ ଯେତେ ସମୟ ଦେବେ, ସେତେ ମାତ୍ରାରେ ଇନକମ୍ ଆପଣଙ୍କ ପାଖକୁ ଆସିବ। ଆପଣ ଟାଇମ୍କି ଯେତେ ମଲ୍ଟିପ୍ଲିକେସନ୍ କରିବେ, ପଇସା ବି ସେଇଭଳିଆ ମଲ୍ଟିପ୍ଲିକେସନ୍ ହେଇକିରି ଆପଣଙ୍କ ପାଖକୁ ରିଟର୍ନ ଆସିବ। ମାଇ ଡିୟର୍ ଫ୍ରେଣ୍ଡ, ଗୋଟିଏ ମାତ୍ର ଉପାୟ ସେଲ୍ସ। ସେଲ୍ସକୁ ଛାଡ଼ିଲେ ଏ ଦୁନିଆରେ କୋଟିପତି ହେବାର ସ୍ୱପ୍ନ ଆପଣ ଭୁଲି ଯାଆନ୍ତୁ। ଯଦି ଆପଣ ଯେକୌଣସି ପ୍ରଫେସନରେ ଅଛନ୍ତି, ଆପଣ କିଛି ନା କିଛି ତ ସେଲ୍ କରୁଛନ୍ତି। ଆପଣଙ୍କୁ ଯଦି କିଛି ଏକ୍ସଟ୍ରା ଇନକମ୍ କରିବାର ଅଛି, ଆପଣ ସେଲ୍ସ ପ୍ରଫେସନକୁ ଚୁଜ୍ କରନ୍ତୁ, ପାର୍ଟ ଟାଇମ୍ କରନ୍ତୁ। ଯଦି ଆପଣ ସେଭଳି କିଛି ଅପସନ୍ ପାଉନାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଅପସନ୍ ଦେବି, ଯେଉଁ ଅପସନ୍ରେ ଆପଣ ଇନକମ୍ କରିବେ କରିବେ, ଆପଣଙ୍କ ପିଲାମାନଙ୍କ ପାଇଁ ଗୋଟେ ଜେନେରେସନ୍ ଇନକମ୍ ଆପଣ ବନେଇକି ଯିବେ, ତାହା ମଧ୍ୟ ଇନ୍ସୁରାନ୍ସ ମାଧ୍ୟମରେ। ବେଷ୍ଟ ସପୋର୍ଟ ଦେବି, ବେଷ୍ଟ କମ୍ପାନୀ ଦେବି ଏବଂ ଆପଣଙ୍କ ପାଇଁ ଗୋଟେ ଜେନେରେସନ୍ର ପ୍ଲାନ୍, ଯେଉଁ ପ୍ଲାନ୍ରେ ଆପଣ କାମ କରୁଛନ୍ତି। ଧରନ୍ତୁ ଆପଣଙ୍କର ଲାଷ୍ଟ ଇନକମ୍ ମାସକୁ ଧରନ୍ତୁ 20 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା ଥିବ, ଆପଣଙ୍କ ପିଲା ମଧ୍ୟ ସେଇ 5 ଲକ୍ଷରୁ ଷ୍ଟାର୍ଟ କରିବ। ଚାହୁଁଛନ୍ତି କି ଏମିତି ପ୍ରଫେସନ୍? ଯଦି ଚାହୁଁଛନ୍ତି, ମୋତେ ଆପଣ କଲ୍ କରନ୍ତୁ। ମୁଁ ଆପଣଙ୍କୁ ବେଷ୍ଟ ଉପାୟ ଦେବି, ତାହା ପୁଣି ସେଲ୍ସ ମାଧ୍ୟମରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।